হাই ফ্রেন্ডস মু রশ্মি আপনার রশ্মি টুবক স্বাগত জনাওছি তো ফ্রেন্ডস আজ আপন মানুষ মড্যুল টুয়েলভর কমপ্লিট নট নিয়ে কি আসি তেমন ভিডিওটি প্রথমর শেষ পর্যন্ত দেখুন ভিডিওটি দেখি সারা পরে ভিডিওটি হৃদয় লাইক করে দিও তা আপনার সাংসাথী মানুষ ভিডিওটি সেয়ার বিলকুলি ভুলতু না যদি চ্যানেলটি সবসক্রাইব করে না সর্বপ্রথমে চ্যানেলটি সবসক্রাইব করে দিও এবং তাপাতে আসতে অল নোটিফিক বেল আইকনটি প্রেস

ଅନ୍ତର୍ଭୁକ୍ତ କରେ ଏହା ଜ୍ଞାନର ଏକ ସଂଗଠିତ ପ୍ରଣାଳୀ ଯାହା ଅନୁସନ୍ଧାନ ଉପରେ ଆଧାରିତ ଯାହା ପ୍ରାକୃତିକ କୌତୁହଳ ଯୁକ୍ତିଯୁକ୍ତ କାରଣ ଏବଂ ପରୀକ୍ଷଣରୁ ଉତ୍ପନ୍ନ ହୋଇଥାଏ ଏହା ପ୍ରଗତିଶୀଳ ସମାଜରେ ପ୍ରକୃତ ରକ୍ଷାକତା ଓ ଭୂମିକା ଗ୍ରହଣ କରିପାରିବ ଯାହା ଲୋକଙ୍କୁ ଦାରିଦ୍ର୍ୟ ଅଜ୍ଞତା ଏବଂ ଅନ୍ଧବିଶ୍ୱାସ କବଳରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ ବୈଷୟିକ ଅଭିନବତା ପାଇଁ ବିଜ୍ଞାନ ହେଉଛି ଏକ ମାଧ୍ୟମ ପ୍ରାଥମିକ ସ୍ତରର ଉଦ୍ଦେଶ୍ୟ ହେଉଛି ବିଷ ବିଷୟରେ କୌତୁହଳ ସୃଷ୍ଟି କରିବା ପର୍ଯ୍ୟବେକ୍ଷଣ କରିବା ବର୍ଗୀକରଣ କରିବା ନିଜାସ ମାଧ୍ୟମରେ ମୌଳିକ ଜ୍ଞାନ ଓ ସାଇକୋମୋଟର କୌଶଳ ହାସଲ କରିବା ପାଇଁ ଶିଶୁକୁ କୌତୁହଳ ଓ ନିଜେ କାର୍ଯ୍ୟ କରିବାର ଅଭିଜ୍ଞତା ପ୍ରଦାନ କରିବା ଇତ୍ୟାଦି ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନେ ପ୍ରଥମ କରି ଏକ ସ୍ୱତନ୍ତ୍ର ବିଷୟ ଭାବେ ବିଜ୍ଞାନ ସଂସ୍ପର୍ଶରେ ଆସିଥାନ୍ତି ତ ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ଯେଉଁ ପାଠ୍ୟକ୍ରମରେ ଶିକ୍ଷଣ ଫଳାଫଳ କ'ଣ ରହିଛି ତା ଉପରେ ଆମେ ଦେଖିନେବା ତ ଆପଣଙ୍କର ଦେଖନ୍ତୁ ପଞ୍ଚମ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ବିଜ୍ଞାନ ସାମାଜିକ ପାଠ ଭିତରେ ରହିଯାଉଛି ତ ଷଷ୍ଠ ଶ୍ରେଣୀ ପାଖରୁ ଆପଣଙ୍କର ବିଜ୍ଞାନ ସେପାରେଟ୍ ଆପଣଙ୍କର ବିଷୟ ଆସୁଛି ତେଣୁ ଆପଣଙ୍କର ଉଚ୍ଚ ପ୍ରାଥମିକ ସ୍ତରରେ ଶିକ୍ଷାର୍ଥୀମାନେ ପ୍ରଥମ କରି ସ୍ୱତନ୍ତ୍ର ବିଷୟ ଭାବେ ବିଜ୍ଞାନ ସଂସ୍ପର୍ଶରେ ଆସିଥାନ୍ତି ତ ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନ ପାଠ୍ୟକ୍ରମରେ ଶିକ୍ଷଣ ଫଳାଫଳ ପୂର୍ବରୁ ପାଠ୍ୟକ୍ରମ ପ୍ରତ୍ୟାଶାଟିକୁ ଦେଖିନେବା ତ ପାଠ୍ୟକ୍ରମ ପ୍ରତି ଆଶା ଉଚ୍ଚ ପ୍ରାଥମିକ ସ୍ତରରେ ବିଜ୍ଞାନ ପାଠ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ବୈଜ୍ଞାନିକ ମନୋବୃତ୍ତି ଓ ବୈଜ୍ଞାନିକ ଚିନ୍ତନର ବିକାଶ ବିଜ୍ଞାନ ଆଧାରିତ ଜ୍ଞାନର ପ୍ରକୃତ ପ୍ରକୃତି ସମ୍ପର୍କରେ ବୁଝିବା ଯେମିତିକି ପରୀକ୍ଷଣ ଯଜ୍ଞ ଏକୀକୃତ ମିତବ୍ୟୟୀ ନିରପେକ୍ଷ ସୃଜନଶୀଳ ଏବଂ ବିକାଶଶୀଳ ତା'ପରେ ବିଜ୍ଞାନର ବିବର୍ତ୍ତନର ଐତିହାସିକ ଦିଗ ଗୁଡ଼ିକୁ ଉପଯୁକ୍ତ ସମ୍ମାନ ଦେବା ପରିବେଶଗତ ସମସ୍ୟା ଗୁଡ଼ିକ ପ୍ରତି ସମ୍ବେଦନଶୀଳ ହେବା ମାନବୀୟ ମର୍ଯ୍ୟାଦା ଏବଂ ଅଧିକାର ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଲିଙ୍ଗଗତ ସମାନତା ସାଧିତାର ମୂଲ୍ୟ କ୍ରୋଧ ସଚୋଟତା ସହଯୋଗତା ଏବଂ ଜୀବନ ପ୍ରତି ଚିନ୍ତନ ପାଇଁ ସମ୍ମାନବଦ୍ଧର ପ୍ରଦର୍ଶନ କରିବା ତାପରେ ପିଲାମାନଙ୍କ ପାଇଁ ଶିକ୍ଷଣ ଅଭିଜ୍ଞତାର ଯେଉଁ ପରିକଳ୍ପନା ପ୍ରଦର୍ଶନ କରିବା ତ ପ୍ରଦର୍ଶନ କରିବା କହିଲେ ଆପଣଙ୍କର କ'ଣ ବୁଝନ୍ତି ନା ଶିକ୍ଷଣ କାର୍ଯ୍ୟ ଶିକ୍ଷାର୍ଥୀଙ୍କର ପର୍ଯ୍ୟବେକ୍ଷଣ ପରୀକ୍ଷଣ ଦକ୍ଷତାକୁ ଉତ୍ସାହିତ ଏବଂ ଦୃଢ଼ୀଭୂତ କରିଥାଏ ପ୍ରକଳ୍ପ କାର୍ଯ୍ୟ ବିଜ୍ଞାନରେ ପ୍ରକଳ୍ପ କାର୍ଯ୍ୟ ସାଧାରଣତଃ ଏକ ସଂଗଠିତ ସନ୍ଧାନ ନିର୍ମାଣ କିମ୍ବା ନିର୍ଦ୍ଦିଷ୍ଟ ଦିଗରେ କାର୍ଯ୍ୟ ଅଟେ ଶିକ୍ଷାର୍ଥୀଙ୍କୁ ସମସ୍ୟା ଚିହ୍ନଟ କରିବାକୁ ଏକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବାକୁ ସମସ୍ୟାର ସମାଧାନ କରିବାକୁ ଏହା ସୁଯୋଗ ପ୍ରଦାନ କରେ ତାପରେ ଆପଣଙ୍କର କ୍ରସ୍ୱାର୍ଡ଼ ପଜଲ କ୍ରସ୍ୱାର୍ଡ଼ ପଜଲ ଶିକ୍ଷାର୍ଥୀମାନଙ୍କୁ ଏକ ମଜାଳିଆ ଏବଂ ସ୍ୱତ ଅଂଶଗ୍ରହଣାତ୍ମକ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ନିୟୋଜିତ କରେ ତା'ପରେ କୁଇଜ୍ କୁଇଜ୍ ହେଉଛି ଏକ ଚିତ୍ତାକର୍ଷକ ମସ୍ତିଷ୍କ ଖେଳ ଯାହା ଛାତ୍ରଛାତ୍ରୀମାନଙ୍କ ମାନସିକ ଦକ୍ଷତା ସାଧାରଣ ସଚେତନତା ଶୀଘ୍ରତା ପରୀକ୍ଷା କରିବା ଯାହା ସହିତ ଜଣେ ବ୍ୟକ୍ତି ସ୍ୱଚ୍ଛନାକୁ ସ୍ମରଣ ଏବଂ ପ୍ରକ୍ରିୟାକରଣ କରନ୍ତି ତାପରେ ବିଜ୍ଞାନ ପ୍ରଦର୍ଶନୀ ଏହା ଶିକ୍ଷାର୍ଥୀଙ୍କୁ ଉତ୍ସାହିତ କରେ ଏବଂ ପିଲାଙ୍କ ଅଗ୍ରଗତି ବିଷୟରେ ପିତାମାତାଙ୍କୁ ଏକ ମତାମତ ପ୍ରଦାନ କରେ ଏହା ଶିକ୍ଷାର୍ଥୀଙ୍କୁ ସେମାନଙ୍କ ନିଜ ନିଜର କାମକୁ ଅନ୍ୟମାନଙ୍କ ମଧ୍ୟରେ ବାଣ୍ଟିବାରେ ସାହାଯ୍ୟ କରିବା ସହିତ କାର୍ଯ୍ୟ ସହିତ ଜଡ଼ିବା ଧାରଣାକୁ ବୁଝିବାରେ ସାହାଯ୍ୟ କରେ তাৰপৰা আপোনালোকৰ ক্ষেত্ৰ পৰিভ্ৰমণ ক্ষেত্ৰ পৰিভ্ৰমণ এক শিক্ষণ কাৰ্যকলাপ যা শ্ৰেণীগৃহ বাহাৰ অভিজ্ঞতা প্ৰদান কৰে যা শ্ৰেণীগৃহৰে প্ৰদান কৰা শ্ৰেণীগৃহৰে শিক্ষা যোৱা বিজ্ঞানৰ ধাৰণা কুস্তৱ জীৱন আৰু পৰিৱেশ সৈতে জড়িত কৰাৰে সাহায্য কয় ତାପରେ ହେଉଛି ନାଟକ ଅଭିନୟ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନାଟକ ଅଭିନୟ ସାମାଜିକ ଓ ବୈଜ୍ଞାନିକ କାର୍ଯ୍ୟକଳାପକୁ ପରିକଳ୍ପନା କରିବା ପାଇଁ ଦକ୍ଷତା ବିକାଶ କରିଥାଏ ତାପରେ ପଟଫଲିଓ ପଟ ଫୋଲିଓ ଗୁଡ଼ିକ ଏକ ଅବଧି ସ୍କିମ୍ ବର୍ଷ ତମାମ ଶିକ୍ଷାର୍ଥୀଙ୍କର କାର୍ଯ୍ୟର ଚିତ୍ର ପ୍ରଦାନ କରେ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସମସ୍ତ କାର୍ଯ୍ୟ ଓ ଶିକ୍ଷକଙ୍କୁ ମାନ ନିର୍ଦ୍ଧାରଣ ଓ ସମସ୍ତ ତଥ୍ୟ ପଟ ଫଲିଓ ମାଧ୍ୟମରେ ରହିବା ଆବଶ୍ୟକ ତା'ପରେ ହେଉଛି ଆପଣଙ୍କର ବିବରଣୀ ପଞ୍ଜିକା ବିବରଣୀ ପଞ୍ଜିକା ହେଉଛି ଏକ ଶିକ୍ଷାର୍ଥୀଙ୍କର ଲିଖିତ ବିବରଣୀ ଯେଉଁଥିରେ ଶିକ୍ଷକ ପ୍ରତିଦିନର ଅଗ୍ରଗତିକୁ ରଖିଥାନ୍ତି ତାପରେ ଉଚ୍ଚ ପ୍ରାଥମିକ ସ୍ତରର ବିଜ୍ଞାନରେ ଶିକ୍ଷଣ ଫଳାଫଳ କ'ଣ ରହିଛି ଶିକ୍ଷଣ ଫଳାଫଳ ଓ ପାଠ୍ୟକ୍ରମ ପ୍ରତ୍ୟାଶା ଘନିଷ୍ଠ ଭାବରେ ଆପଣଙ୍କର ଜଡ଼ିତ ସାଧାରଣତଃ ଶିକ୍ଷଣ ଫଳାଫଳ ଗୁଡ଼ିକ ପାଠ୍ୟକ୍ରମ ପ୍ରତ୍ୟାଶା ଠାରୁ ସୃଷ୍ଟି ହୋଇଥାଏ ତ ଶିକ୍ଷଣ ଫଳାଫଳ ହେଉଛି ଉକ୍ତି ଯେଉଁଠାରେ ଶିକ୍ଷାର୍ଥୀ କ'ଣ ଶିଖିବେ ବା ଶିକ୍ଷାର୍ଥୀ ଯାହା ବିଷୟ ପଢ଼ିବା ପରେ ହାସଲ କରନ୍ତି ଯେଉଁଗୁଡ଼ିକ ଗୁଣାତ୍ମକ ବା ପରିମାଣ ପରିମାଣାତ୍ମକ ରୂପରେ ମାପଯୋଗ୍ୟ ତାହା ହିଁ ବର୍ଣ୍ଣିତ ହୋଇଥାଏ ତାପରେ ଆପଣଙ୍କର ଯେଉଁ ଦୃଷ୍ଟି ବାଧିତ ଶିକ୍ଷାର୍ଥୀଙ୍କ ନିମନ୍ତେ ବିଜ୍ଞାନ ହେଉଛି ଏକ ଅମୃତ ଏବଂ କଠିନ ଧାରଣା ତାପରେ ପରୀକ୍ଷଣ ବିଶେଷ ଭାବେ ଯେଉଁଥିରେ ନିରାପତ୍ତା ଆବଶ୍ୟକ ଅଧିକ ସମୟ ଆବଶ୍ୟକ ହୋଇଥାଏ ଚକ୍ବୋର୍ଡ଼ ପ୍ରଦର୍ଶନ ପ୍ରସ୍ତୁତ ପ୍ରସ୍ତୁତ ହୋଇଥିବା ଗ୍ରାଫିକ୍ ଏବଂ ଚିତ୍ର ଇତ୍ୟାଦି ଦୃଶ୍ୟ ଉପକରଣ ଗୁଡ଼ିକୁ ଯେପରି ବୁଝିପାରିବେ ତାପରେ ଆପଣଙ୍କର ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ନିମନ୍ତେ ତ ଅମୃତ ଶବ୍ଦ ଏବଂ ଅମୃତ ଧାରଣାମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ବୁଝିବା ତାପରେ ପରୀକ୍ଷଣ ସଂଗଠନ କରିବା ତାପରେ ଏକରୁ ଅଧିକ ମାତ୍ରା ସଂଯୁକ୍ତ ସମସ୍ୟାର ସମାଧାନ କରିବା ତାପରେ ହେଉଛି ଆପଣଙ୍କର ବୌଦ୍ଧିକ ବାଧିତ ବୌଦ୍ଧିକ ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ନିମନ୍ତେ ତ ଏଇଟା ହେଉଛି ଆପଣଙ୍କର ଲାଷ୍ଟ ପାର୍ଟ ତ ବିଜ୍ଞାନର ପ୍ରଯୁକ୍ତିଗତ ଭାଷାକୁ ବୁଝିବା ପ୍ରତ୍ୟୟଗୁଡ଼ିକ ମଧ୍ୟରେ ଅର୍ଥପୂର୍ଣ୍ଣ ସଂଯୋଗ ସମ୍ପର୍କ ନିର୍ଣ୍ଣୟ କରିବା ଅମୃତ ପ୍ରତ୍ୟୟ ଗୁଡ଼ିକ ବୁଝିବା ବିଜ୍ଞାନର ପରୀକ୍ଷଣକୁ ସଂଗଠନ ଓ ପରିଚାଳନା କରିବା ତ ଏଇଥିଲା ଆପଣଙ୍କର ଯେଉଁ ମଡ଼୍ୟୁଲ টুয়েলভর কমপ্লিট নোটস তাই আপনার স্ক্রিনসট নিয়ে আপনার নোট লেখিপারে বা আপনার চাইলে যে পজ করে আপনার লিখিপারে তো দেখুন এটি আপনার এইভাবে গোটি গোটি পেজ হইক তো গোটে গোটি পেজ কোথাও স্ক্রিনসট মারি নবে দেখুন এইভাবে পেজ হইক আপনার দেখিদি কমিটি পেজ হয়েছে আপনার মড্যুল টুয়েলভ রপনার দেখিপার এটা গোটি পেজ তারপরে এটা পেজ এটা পেজ এটা গোটি পেজ এটা গোটি তো আপনার এইভাবে পাঁচটি পেজ হইচি তো আপনার এই পাঁচটি পেজ আপনার চাইলে স্ক্রিনশট মারি মধ্য আপনার নোট লেখিপারে তো এই আপনার ইনফরমেসন্স আশা করছি আপনার কমপ্লিট ইনফরমেসন দিয়ে মানে হেল্পফু রে আজকা ভিডিওটি এত শেষ করছি নেক্সট ভিডিও দেখা হে বিদায় দু নমস্কার জয় জগন্নাথ